ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓ ଦେଖି ବହୁତ ଦୁଃଖ ଲାଗୁଥିବ। ଗୋଟେ ଟ୍ରକ୍ ବାଲା ରାସ୍ତା ସାଇଡ଼୍ରେ ପାଗଳିଆଣି ଥିବା ସମୟରେ ଟ୍ରକ୍ ଆସି ସାଇଡ଼୍ କରିଛି। ସାଇଡ଼୍ କରିବା ଭିତରେ ତାଙ୍କ ନଜର ପଡ଼ିଛି ପାଗିଳାଣୀ ଉପରେ। ଆପଣ ଦେଖିପାରୁଥିବେ, ଟ୍ରକ୍ଟା ବ୍ରେକ୍ କରୁଛି। ଟ୍ରକ୍ ବ୍ରେକ୍ କରିବା ପରେ ପାଗିଳାଣୀ ଉପରେ ନଜର ପଡ଼ିଛି। ଆପଣମାନେ ଚିନ୍ତା କରୁଛନ୍ତି, ତାର ଅବସ୍ଥା କ'ଣ ହେଇଥିବ? କିଛି ଦିନ ତଳର ଘଟଣା, ଯେତେବେଳେ ଗୋଟେ ପାଗିଳାଣୀ ଗର୍ଭବତୀ ହେଇଥିଲା, ସେତେବେଳେ ପ୍ରଶାସନ ବା ଲୋକମାନେ ଆଶ୍ଚର୍ଯ୍ୟ ହେଇଛି, କିଏ ଏମିତି ଭୁଲ କଲା? କିନ୍ତୁ ଆପଣଙ୍କର ସିସିଟିଭି କ୍ୟାମେରାରେ ଆପଣ ଦେଖନ୍ତୁ, ଆସନ୍ତାକାଲି 2 ତାରିଖରେ ଏ ଘଟଣା ଘଟିଛି ଭଦ୍ରକରେ। ଆପଣ ଦେଖନ୍ତୁ ଏ ଘଟଣାଟି। ଗୋଟେ ପାଗିଳାଣୀ ଯେତେବେଳେ ରାସ୍ତା ସାଇଡ଼୍ରେ ଗୋଟେ ଘର ଆଗରେ ସେ ଶୋଇଥିବା ସମୟରେ ଗୋଟେ ଟ୍ରକ୍ ବାଲା ଆସିକି ତାର କେମିତି ତା ଉପରେ କୋଉଭଳିଆ ଆକ୍ଷେପ କରୁଛି, ଆପଣମାନେ ଏଇ ଚିତ୍ର ଦେଖନ୍ତୁ। ଦେଖନ୍ତୁ, ସିଏ ଆସିଲା, ଟ୍ରକ୍ ବାଲା ଆସି ତା ସାଙ୍ଗରେ କୋଉଳା କୋଳା କରୁଛି, ତାପରେ ତାକୁ ଉଠେଇକି ନେଇଯାଇଛି। ଆପଣ ଦେଖନ୍ତୁ, ଚିନ୍ତା କରନ୍ତୁ, ଆପଣ ଦୁଃଖ ଲାଗିବ ଏ ଘଟଣା ଦେଖିଲା ପରେ। ବହୁତ ଆଶ୍ଚର୍ଯ୍ୟଜନକ ଘଟଣା, ଯେତେବେଳେ ଗୋଟେ ପାଗିଳାଣୀ ନିରାଶ ହେଇଯାଇଛି, କିନ୍ତୁ ଟ୍ରକ୍ ବାଲା ତାର ଫାଇଦା ନେଉଛି। ଆପଣ ଦେଖନ୍ତୁ ଏ ଚିତ୍ରରେ, ବହୁତ ଦୁଃଖ ଲାଗୁଛି। ଯାହା ସହିତ ଯାହା ବି କଲା କଲା, କରିବା ଭିତରେ ତାକୁ ଉଠେଇ ନେଇଯାଇଛି ଟ୍ରକ୍ ମାଧ୍ୟମରେ। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ, ଓଡ଼ିଶା ପୋଲିସକୁ ମୋର ବିଶେଷ ଅନୁରୋଧ, ଏଭଳିଆ ଭିଡ଼ିଓକୁ ନିହାତି ସିସିଟିଭି କ୍ୟାମେରା ଯେହେତୁ ଆସିଛି, ତାକୁ ତୁରନ୍ତ ତାକୁ ଗାଡ଼ି ଧରିବା ସହିତ ସେ ଟ୍ରକ୍କୁ ଗିରଫ କରିବା ଦରକାର ଆଉ ସମସ୍ତେ ତାକୁ ସେୟାର କରିବା ଦରକାର। ସମୟ ଦୃଷ୍ଟିଟା